କଣ ସତରେ ହନୁମାନଙ୍କ ନାମ ଶୁଣିଲେ ଭୂତ ପ୍ରେତ ମାନେ ମୁତି? ହେଲେ ୟା ପଛର ପୁରା ଘଟଣା କଣ ଆପଣ ମାନେ ଜାଣିଛନ୍ତି? ଦେଖନ୍ତୁ, ଆପଣ ମାନେ ତ ଜାଣିଛନ୍ତି କି ରାବଣର ଭାଇ ଅହିରାବଣ ଗୋଟେ ମାୟାବୀ ଅସୁର ଥିଲା ଆଉ ସେ ନିଜ ମାୟାବୀ ଶକ୍ତିରେ ରାମ ଆଉ ଲକ୍ଷ୍ମଣଙ୍କୁ ପାତାଳକୁ ନେଇଯାଇଥିଲା। ଆଉ ଯେତେବେଳେ ଆମ ପ୍ରଭୁ ହନୁମାନଙ୍କୁ ଏଇ କଥା ଜଣା ପଡ଼ିଲା, ସେ କିଛି ନ ଭାବି ନ ସୁଝି ସିଧା ପାତାଳକୁ ଚାଲିଗଲେ। ଆଉ ପାତାଳକୁ ଗଲା ପରେ ଅହିରାବଣ ସହ ଯୁଦ୍ଧ କରିବାକୁ ଲାଗିଲେ। ଯେତେଥର ବି ସେ ଅହିରାବଣଙ୍କୁ ମାରି ଦଉଥିଲେ, ସେତେଥର ସେ ନିଜ ମାୟାବୀ ଶକ୍ତିରେ ପୁଣି ଜୀବିତ ହୋଇ ଉଠୁଥିଲା। ଏହା ଦେଖି ଆମ ପ୍ରଭୁ ହନୁମାନ ଭାବନ୍ତି, ଯଦି ଏମିତି ହୁଏ ତାହେଲେ ତ ଅହିରାବଣର ମୃତ୍ୟୁ ଅସମ୍ଭବ। ଠିକ ସେଇ ସମୟରେ ହନୁମାନଙ୍କ ନଜର ପଡେ ଜଳୁଥିବା ପାଞ୍ଚଟି ଦୀପ ଉପରେ। ଆଉ ଯେତେଥର ବି ହନୁମାନ ସେ ଦୀପକୁ ଲିଭେଇବାକୁ ଚେଷ୍ଟା କରିଛନ୍ତି, ସେତେଥର ହିଁ ସେ ଦୀପ ଜଳି ଉଠିଛି। ତାପରେ ହନୁମାନ ରାଗି ଯାଇ ନିଜ ପଞ୍ଚମୁଖୀ ରୁଦ୍ର ରୂପକୁ ବାହାର କରନ୍ତି ଆଉ ଏକାଥରେ ସେ ପାଞ୍ଚଟି ଦୀପକୁ ଲିଭେଇ ଦିଅନ୍ତି। ଆଉ ସେବେଠୁ କୁହାଯାଏ କି ହନୁମାନଙ୍କ ନାଁ ଶୁଣିଲେ ଭୂତ ପ୍ରେତ ମାନେ ମୁତି ପକାନ୍ତି।